ବୋଇତାଳୁ ଶାଗ ଭଜା ରେସିପି ଆପଣମାନଙ୍କୁ ସେୟାର କରିବି। ଆମ ଘର ଚାଳରେ ବୋଇତାଳୁ ଲଟାଟିଏ ଉଠିଛି। ଦେଖିକି ଇଚ୍ଛା ହେଲା ଶାଗ ଟିକେ ଖାଇବା ପାଇଁ। ଲୋଭ ସମ୍ଭାଳି ନ ପାରି ଯାଇକି ଛିଡ଼େଇ ଆଣିଲି। ମୋତେ ବୋଇତାଳୁ ଶାଗ ଖାଇବାକୁ ବହୁତ ଭଲ ଲାଗେ। ତେଣୁ ମାଆକୁ କହିଲି, "ମା, ଆଜି ବୋଇତାଳୁ ଶାଗ ଭଜା କରିଦିଅ ନା, ମୋତେ ଖାଇବାକୁ ବହୁତ ଇଚ୍ଛା ହେଉଛି।" ମା ତାଙ୍କର ଲାଗି ପଡ଼ିଲେ ପ୍ରସ୍ତୁତିରେ। ପ୍ରଥମେ ଶାଗର ଜାଲିକୁ ବାହାର କରି ଭଲ ଭାବରେ ଧୋଇ ନେଲେ। ଶାଗକୁ ଗୋଟେ ପରେ ଗୋଟେ ଭଲ ଭାବରେ ସଜାଡ଼ି ପନିକିରେ ଚୁନ ଚୁନ କରି କାଟିନେଲେ। ସେଥିରେ ଖଣ୍ଡେ ବୋଇତାଳୁ ଏବଂ ଭେଣ୍ଡିକୁ ଛୋଟ ଛୋଟ କରି କାଟିନେଲେ। ଏଠି ଭେଣ୍ଡିରୁ ବିଶେଷ କୌଣସି କାମ ନାହିଁ। ମୁଁ ଯେହେତୁ ବାଡ଼ିରୁ ଖଣ୍ଡେ ତୋଳି ନେଇ ଆସିଥିଲି, ମା ତାକୁ ମିଶାଇ ଦେଲେ। ଆପଣମାନେ ଚାହିଁଲେ ଭେଣ୍ଡିକୁ ସ୍କିପ୍ କରିପାରିବେ। ତାପରେ କିଛି ଗୋଟା ସୋରିଷକୁ ଶିଳରେ ବାଟି ନେଲେ, କାହିଁକି ନା ସୋରିଷ ଶାଗକୁ ନରମ କରିଥାଏ ଏବଂ ସ୍ୱାଦକୁ ଦୁଇଗୁଣ କରିଥାଏ। ରସୁଣକୁ ଛେଚି, ପିଆଜକୁ କାଟି ପ୍ରସ୍ତୁତ କରି ରଖିଲେ। ସବୁ ପ୍ରସ୍ତୁତି ସରିଗଲା ପରେ ଚୁଲାରେ କଡ଼େଇ ବସାଇ 2 ଚାମଚ ସୋରିଷ ତେଲ ଦେଲେ। ତେଲ ଗରମ ହୋଇଗଲା ପରେ ଆଗରୁ ପ୍ରସ୍ତୁତ କରି ରଖିଥିବା ରସୁଣ, ପିଆଜ ଏବଂ ଖଣ୍ଡେ ଶୁଖିଲା ଲଙ୍କା ପକାଇ କଲର୍ ଆସିବା ଯାଏ ଭାଜି ନେଲେ। ଭାଜି ହୋଇଗଲା ପରେ କଟା ହୋଇଥିବା ଶାଗକୁ ପକାଇ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇ ନେଲେ। ଶାଗରେ ଲୁଣ ଭଲ ଭାବରେ ମିଶିଗଲା ପରେ ବାଟିକି ରଖିଥିବା ସୋରିଷକୁ ଦେଇ 2ରୁ 3 ଥର ଢାଙ୍କୁଣୀ ପକାଇକି ସିଝେଇଲେ। ଶାଗ ସିଝିଗଲା ପରେ ଆମର ପ୍ରସ୍ତୁତ ହେଇଗଲା ବୋଇତାଳୁ ଶାଗ ଭଜା। ସତରେ ବହୁତ ଟେଷ୍ଟ ଲାଗିଲା। ଆପଣମାନେ କରିକି ଖାଆନ୍ତୁ ନା। ଆପଣମାନେ ଗରମ ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ସତରେ ଥରେ କରିକି ଦେଖନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଇଛି। ଜୟ ଜଗନ୍ନାଥ।